ମନୁଷ୍ୟତ୍ୱର ଭାବଧାରା ଫୁଟିଲେ ଆମେ ସମସ୍ତେ ଭଗବାନ ହେଇଯିବେ। କଥା ବହୁତ ସହଜ, କିନ୍ତୁ ଭାବି ଦେଖିଲେ ବହୁତ କଷ୍ଟ। ମନୁଷ୍ୟତ୍ୱ ଭାବଧାରାଟା ଫୁଟିବ କେତେବେଳେ, ଯେତେବେଳେ ମନୁଷ୍ୟ ଭିତରୁ ମୁଁକାର ଭାବଧାରାଟା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ଏ ମୁଁକାର ଭାବଧାରା ଥିଲା ପର୍ଯ୍ୟନ୍ତ ଆମ ଭିତରେ ମନୁଷ୍ୟତ୍ୱ ଭାବଧାରା କେବେ ହେଲେ ଫୁଟି ଉଠିବ। ବାହ୍ୟ ଜଗତକୁ ଦେଖିଲେ ଆମେ ଦେଖିପାରିବା ଯେ ଏ ମୁଁକାର ଭାବଧାରା ରଖିକିରି ରାବଣ କେମିତି କହିଥିଲା ମୁଁ ତ୍ରିପୁର ବିଜୟୀ ରାବଣ, କିନ୍ତୁ ସେଇ